ତ ସାଙ୍ଗମାନେ, ଓଡ଼ିଶାର ପ୍ରାୟ ସବୁ ଓ ତ୍ରିପଲ୍ ଏସ୍ ସି ପକାଇଥିବା ସାଙ୍ଗମାନଙ୍କ ମନରେ ଏହି ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଓ ତ୍ରିପଲ୍ ଏସ୍ ସି ପିଓ ଏବଂ ଯେଉଁ ଜୁନିୟର ଆସିଷ୍ଟାଣ୍ଟ, ଏଇ ଦୁଇଟି ପୋଷ୍ଟରେ ଆମର ସ୍କିଲ୍ ଟେଷ୍ଟ ହେବାର ଅଛି। ତ ଏ ଦୁଇଟି ପୋଷ୍ଟରେ କେଉଁ ପୋଷ୍ଟରେ ସ୍କିଲ୍ ଟେଷ୍ଟ ହେବ ଏବଂ କେଉଁ ପୋଷ୍ଟରେ ସ୍କିଲ୍ ଟେଷ୍ଟ ହେବ ନାହିଁ, ଏହା ଦ୍ୱନ୍ଦ୍ୱରେ ବହୁତ ପରୀକ୍ଷାର୍ଥୀମାନେ ଦ୍ୱନ୍ଦ୍ୱରେ ଥିବେ। ତେଣୁ ଏହାର ସଠିକ୍ ଉପାୟ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଘଣ୍ଟିକୁ ନିଶ୍ଚିନ୍ତ ରୂପେ କ୍ଲିକ୍ କରିବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏବଂ ଆମେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ତ ଆଉ ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ରୂପରେ ସେୟାର କରିବେ। ତ ଚାଲନ୍ତୁ। ତ ପ୍ରଥମତଃ ଓ ତ୍ରିପଲ୍ ଏସ୍ ସି ପରୀକ୍ଷା ପୂର୍ବରୁ ଏହିଭଳି ସ୍କିଲ୍ ଟେଷ୍ଟ ମଧ୍ୟ ହୋଇଛି, ଯାହାକି ମୁଁ ନିଜେ ମଧ୍ୟ ଦେଇଛି। ତେଣୁ ମୁଁ ଏହି ବର୍ଷ ମଧ୍ୟ ଦେଖିଲି ଯେ ବହୁତ ପରୀକ୍ଷାର୍ଥୀମାନେ ଏହାର ନିଶ୍ଚିନ୍ତ ମନରେ ଦ୍ୱନ୍ଦ୍ୱ ଥିବ। ତେଣୁ ସେଇ ଦ୍ୱନ୍ଦ୍ୱଟିକୁ ମୁଁ କ୍ଲିଅର କରିଦେବାକୁ ଚାହୁଁଛି। ଓଡ଼ିଶାରେ ପ୍ରାୟତଃ 90% ପିଲା ଓ ତ୍ରିପଲ୍ ଏସ୍ ସିରେ ଆପ୍ଲାଏ କରିଥିବେ। ତ ଓ triple S C junior assistant +3 pass ମାଗିଛି, କିନ୍ତୁ ପିଓ ମାଗିଛି +2। ତ +2 ମାଗିଛି, ତେଣୁ ସେଥିରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ ନାହିଁ ପ୍ରାୟ ପିଲା ଭାବୁଛନ୍ତି। ତେଣୁ ଯେହେତୁ ଏଇଟା କମ୍ବାଇନ୍ ପୋଷ୍ଟ, ତେଣୁ କମ୍ବାଇନ୍ ପୋଷ୍ଟରେ ନିହାତି କମ୍ବାଇନ୍ ସିଲେକ୍ସନ୍ ହେବ। କମ୍ବାଇନ୍ ସିଲେକ୍ସନ୍ ଯେହେତୁ ହେବ, ତେଣୁ ଯେଉଁମାନେ +2 କ୍ୱାଲିଫାଏରେ ପକାଇଛନ୍ତି ଏବଂ ଯେଉଁମାନେ +3 କ୍ୱାଲିଫାଏରେ ପକାଇଛନ୍ତି, ତେଣୁ ଉଭୟ ପକାଇଛନ୍ତି, ତେଣୁ ଏହାର ହେବ। ହେଲେ କେଉଁମାନଙ୍କର ହେବ, ଏହା ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ଏହା ମୁଁ କ୍ଲିଅର କରିଦେବାକୁ ଯାଉଛି। ପ୍ରଥମତଃ ଏଇଟା ଯେହେତୁ କମ୍ବାଇନ୍ ପୋଷ୍ଟ, ପ୍ରଥମତଃ ରିଟିନ୍ ଟେଷ୍ଟ ହେବ 180 ମାର୍କର। 180 ମାର୍କ ରିଟିନ୍ ଟେଷ୍ଟ ହୋଇସାରିଲା, ମେରିଟ୍ ଲିଷ୍ଟ ବାହାରିବ। ମେରିଟ୍ ଲିଷ୍ଟ, ଯେଉଁମାନେ ମେରିଟ୍ ଲିଷ୍ଟରେ ବାହାରିଥିବେ, ସେମାନଙ୍କର ନିହାତି ସିଏ +2 କ୍ୱାଲିଫିକେସନ୍ ପକାନ୍ତୁ କି +3 କ୍ୱାଲିଫିକେସନ୍ ପକାନ୍ତୁ, ପିଓ ବା ଜୁନିୟର ଆସିଷ୍ଟାଣ୍ଟ ଉଭୟ ଯେହେତୁ କମ୍ବାଇନ୍ ପୋଷ୍ଟ, ତେଣୁ ଦୁଇଟା କମ୍ବାଇନ୍ ପୋଷ୍ଟରେ ସ୍କିଲ୍ ଟେଷ୍ଟ ନିଶ୍ଚିନ୍ତ ରୂପରେ ହେବ। ତେଣୁ ଆପଣମାନଙ୍କ ଦ୍ୱନ୍ଦ୍ୱ ନିଶ୍ଚିନ୍ତ ରୂପରେ ମୁଁ କ୍ଲିଅର କରିଥିବି। ତେଣୁ ଯେହେତୁ ପିଓ ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ସ୍କିଲ୍ ଟେଷ୍ଟ ଦେବେ। ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ପକାଇଛନ୍ତି, ସେମାନେ ମଧ୍ୟ ସ୍କିଲ୍ ଟେଷ୍ଟ ଦେବେ। ତେଣୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଉଭୟ ପୋଷ୍ଟ ପାଇଁ ହେବ। ଆଶା କରୁଛି ଏହି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ ନିଶ୍ଚିନ୍ତ ରୂପେ କରିବେ।